ପ୍ରିୟ ସଂସ୍କୃତି, ପରମ୍ପରା ଏବଂ ସେମାନେ କିପରି ସବୁ ରାଜ୍ୟରେ ସର୍ବବିଦିତ, ସବୁ ରାଜ୍ୟମାନଙ୍କର ପାଖରେ ସେମାନେ ପ୍ରସିଦ୍ଧ, ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ବିଦେଶରେ ମଧ୍ୟ ଓଡ଼ିଆ ସଂସ୍କୃତିର ଖୁବ୍ ଆଦର। କାହିଁକି ଆଦର, ସେଇ ବିଷୟରେ ପଢ଼ିବା। ମହାନ ସଂସ୍କୃତି ଓଡ଼ିଶାର ସଂସ୍କୃତି, ଯାହାକି ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ଓଡ଼ିଶାର ସଂସ୍କୃତି କାହିଁକି ବିଶ୍ୱବିଦିତ? କାହିଁକି ସମସ୍ତେ ତାକୁ ଭଲ ପାଆନ୍ତି? କାହିଁକି ନା ତା'ର ମହାନ ଭାରତୀୟ ସଂସ୍କୃତିର ସେ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ଭାରତୀୟ ସଂସ୍କୃତିର ମୂଳ ଆଧାର ହେଉଛି ଆଧ୍ୟାତ୍ମିକତା, ଅର୍ଥାତ୍ ଈଶ୍ୱର ବିଶ୍ୱାସ। ସମସ୍ତଙ୍କର ଈଶ୍ୱରଙ୍କ ଠାରେ ରହିଛି ଭକ୍ତି ଏବଂ ଭୟ ମଧ୍ୟ। ଆମେ କୌଣସି ଭୁଲ କାର୍ଯ୍ୟ କରିବାଠାରୁ ନିଜକୁ ବିରତ ରଖିଥାଉ, କାହିଁକି ନା ଆମେ ଈଶ୍ୱରଙ୍କୁ ଯେତିକି ଭକ୍ତି କରୁ, ସେତିକି ଭୟ ମଧ୍ୟ କରୁ। ତ ଏ ସଂସାରକୁ ଯେ ସୃଷ୍ଟି କରିଛନ୍ତି ସ୍ରଷ୍ଟା, ସେ ଯେ ଆମମାନଙ୍କର ମଙ୍ଗଳମୟ କର୍ତ୍ତା ଏବଂ ସେ ଆମମାନଙ୍କୁ ସଦା ସର୍ବଦା ବିପଦରୁ ରକ୍ଷା କରିଥାନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସଂସ୍କୃତି ରୂପରେ ଆଧାରିତ ଏହି ଓଡ଼ିଶାର ସଂସ୍କୃତି ଲେଖିଛନ୍ତି ଲେଖକ ଡକ୍ଟର ଚାରୁବାଳା ମହାନ୍ତି। ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ଲେଖକ ପରିଚୟ ବିଷୟରେ କହିଛି, ପୁଣି ଥରେ ମନେ ପକାଉଛି। ଡକ୍ଟର ଚାରୁବାଳା ମହାନ୍ତି 1950 ମସିହାରେ ଜଗତସିଂହପୁର ଜିଲ୍ଲାର ଅରେଇକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରାବନ୍ଧିକ, ଜଣେ କବି ଏବଂ ତାଙ୍କର ବିଭିନ୍ନ କବିତାକୁ ସଂକଳନ କରି ଗୋଟେ ଭିଜା ରାତିର ସୂର୍ଯ୍ୟୋଦୟ, ଏଇଭଳି ଗୋଟେ କବିତା ସଂକଳନ ତାଙ୍କର ଅଛି, ଯେଉଁଥିପାଇଁ କି ସେ ସବୁ ପାଠକ ପାଠିକାଙ୍କ ନିକଟରେ ସେ ପ୍ରିୟପାତ୍ର ହୋଇପାରିଛନ୍ତି ଏବଂ ଓଡ଼ିଆ ସାହିତ୍ୟ ଆକାଶରେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି ଡକ୍ଟର ଚାରୁବାଳା ମହାନ୍ତି। ସେ ଆଜି ଆମମାନଙ୍କୁ ଜଣାଇଛନ୍ତି ଓଡ଼ିଶାର ସଂସ୍କୃତି ବିଷୟରେ। ପ୍ରଥମ ପାରାଗ୍ରାଫଟି ଦେଖ। ଭାରତର ସଭ୍ୟତା ଖୁବ୍ ପ୍ରାଚୀନ। ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ଆହୁରି ପରିପୁଷ୍ଟ କରିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଭାରତୀୟମାନଙ୍କର ବ୍ୟକ୍ତିଗତ, ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ ହୋଇ ରହିଛି। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରାଇଛି। ଆମ ଓଡ଼ିଶାର ସଂସ୍କୃତି ଏହି ମହାନ ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାହେଲେ ଭାରତୀୟ ସଂସ୍କୃତି କାହିଁକି ମହାନ? କାରଣ ସେ ଏକ ସ୍ୱତନ୍ତ୍ର ସଂସ୍କୃତି ଉପରେ ଆଧାରିତ। ସମଗ୍ର ବିଶ୍ୱରେ ଭାରତୀୟ ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତାହେଲେ ସଂସ୍କୃତି କହିଲେ ଆମେ କ'ଣ ବୁଝୁ ନା, ସାମାଜିକ ଜୀବନର ପରମ୍ପରା, ଆଦର୍ଶ, ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଏଇ ଆମ ଜୀବନର ସାମାଜିକ ଆଦର୍ଶ, ରୀତିନୀତି ଅର୍ଥାତ୍ ଚାଲିଚଳଣି ଏକ ମହାନ ସଂସ୍କୃତି ଉପରେ ଆଧାରିତ। ଏହା ହେଉଛି ଭାରତୀୟ ସଂସ୍କୃତି। ଏ ହେଉଛି ଭାରତୀୟମାନଙ୍କର ବୈଶିଷ୍ଟ୍ୟତା, ଯିଏକି ସେମାନେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକବାଦୀ। ଆଧ୍ୟାତ୍ମିକ ଅର୍ଥାତ୍ ଈଶ୍ୱର ବିଶ୍ୱାସ ସେମାନଙ୍କର ସବୁ କ୍ଷେତ୍ରରେ। ସେ ସଙ୍ଗୀତ ହେଉ, ସାହିତ୍ୟ ହେଉ, ଚିତ୍ରକଳା ହେଉ, ସ୍ଥାପତ୍ୟ ହେଉ, ଧର୍ମ ହେଉ, ଶିକ୍ଷା ହେଉ, ସବୁଥିରେ ଏ ଯେଉଁ ସବୁ ସାଂସ୍କୃତିକ ବିଭବ ଗୁଡ଼ିକ ରହିଛି, ଏଇ ସାଂସ୍କୃତିକ ବିଭବ ମୂଳରେ ଲୁଚି ରହିଛି ଆଧ୍ୟାତ୍ମିକ ଭାବଧାରା। ଆମେ ଚିତ୍ରଟିଏ କଲେ ମଧ୍ୟ ଭଗବାନଙ୍କ କଥା ସ୍ମରଣ କରିବା, ତାଙ୍କରି ଚିତ୍ର ମଧ୍ୟ ଆମେ ଆଙ୍କୁଛୁ। ଗୋଟେ ଚିତ୍ରକାର, ସେ ମଧ୍ୟ ସୁନ୍ଦର ଭାବରେ ଭଗବାନଙ୍କର ରୂପକୁ ସେ ତା'ର ଚିତ୍ରରେ ସ୍ଥାନ ଦେଉଛି। ଜଣେ ଗୀତିକାର, ସେ ଭଗବାନଙ୍କ ଉପରେ ସେ ଜଣାଣ ଭଜନ ଗାଇ ସେ ନିଜକୁ ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରୁଛି। ସବୁଥିରେ ଆମର ଭଗବାନଙ୍କର କଥା ତା'ର ନିହିତ ହୋଇ ରହିଛି। ତେଣୁ ଏଇ ଯେଉଁ ମହାନ ଭାରତୀୟ ସଂସ୍କୃତି ଅଛି, ତା'ର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଅର୍ଥାତ୍ ତାକୁ ଅଲଗା କରାଯାଇ ନପାରେ। ଭାରତୀୟ ସଂସ୍କୃତିକୁ ଅଲଗା କରି ଓଡ଼ିଶାର ସଂସ୍କୃତିକୁ ଆମେ ପ୍ରତିଷ୍ଠିତ କରିପାରିବା ନାହିଁ। ଏଇ ଭାରତୀୟ ସଂସ୍କୃତି ଭିତରେ ଓଡ଼ିଶାର ସଂସ୍କୃତି ରହିଛି। ତ ଏଇ ସଂସ୍କୃତିର କ'ଣ ମହାନତା ଅଛି? ଏଇ ସଂସ୍କୃତି କ'ଣ ଜାଣେ ନା, ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା ହେଉଛି ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟତା। ସେ ନିଜ ପାଇଁ କେବେ ଭାବେ ନାହିଁ, ସବୁବେଳେ ସମୂହ ସ୍ୱାର୍ଥକୁ ଦେଖେ। ଆମେ ଯଦି ଇତିହାସକୁ ପର୍ଯ୍ୟାଲୋଚନା କରିବା, ପୁରୁଣା କଥାକୁ ଆମେ ଦେଖିବା, ଭାବିବା, ତେବେ ଦେଖିବା ଉତ୍କଳର ସଂସ୍କୃତି କେତେ ସମୃଦ୍ଧ। ତା'ର ଐତିହାସିକ ଘଟଣାବଳୀକୁ ଆମେ ଓଲଟାଇଲେ ବା ପର୍ଯ୍ୟାଲୋଚନା କଲେ ଦେଖିବାକୁ ପାଇବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ। ବୈଶିଷ୍ଟ୍ୟ ହେଉଛି ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳି ଦେବା, କାତର ନ କରି, ଟିକେ ଭୟ ନ କରି। ଯେମିତିକି ଜ୍ୱଳନ୍ତ ଉଦାହରଣ ହେଉଛି, ତା'ର ଉଜ୍ଜଳ ଦୃଷ୍ଟାନ୍ତ ହେଉଛି ଆମର ଧର୍ମପଦର କାହାଣୀ। ଧର୍ମପଦ 1200 ବଡ଼େଇଙ୍କ ଜୀବନ ରକ୍ଷା କରିବା ନିମିତ୍ତ ନିଜେ ଦଧିନଉତି ବସେଇ ହସି ହସି ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲେ, ଆତ୍ମବଳି ଦେଇଥିଲେ। କାହିଁକି ନା ସେଠି ସେ ସମୂହ ସ୍ୱାର୍ଥକୁ ଦେଖିଥିଲେ, ତାର ବ୍ୟକ୍ତିଗତ ସ୍ୱାର୍ଥକୁ ସେ ଦେଖିନଥିଲେ ଯେ ମୁଁ ଏକୁଟିଆ ବଞ୍ଚିବି ବୋଲି ସେ ଭାବିନଥିଲେ। ତେଣୁ ଏ ହେଉଛି ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ସେଥିପାଇଁ ବୋଧହୁଏ ଓଡ଼ିଶାର ସଂସ୍କୃତି ବିଶ୍ୱବିଦିତ, ଚାରିଆଡ଼େ ତାର ପ୍ରଶଂସକ ଯେ ଓଡ଼ିଶାର ସଂସ୍କୃତି ହେଉଛି ଏକ ମହାନ ସଂସ୍କୃତି, ଯେଉଁ ସଂସ୍କୃତିରେ ଚଣ୍ଡାଶୋକ ଦିନେ ଧର୍ମାଶୋକରେ ପରିଣତ ହେଇଥିଲା। ଚଣ୍ଡ ଅଶୋକ ଯିଏକି ଯୁଦ୍ଧ ପ୍ରିୟ ଥିଲେ, ଯୁଦ୍ଧ କରିବେ, ବିଶ୍ୱକୁ ଜୟ କରିବାର ଯେଉଁ ତାଙ୍କର ଇଚ୍ଛା ଥିଲା, ତାହା ଯେତେବେଳେ ସେ ଦୟାନଦୀ କୂଳରେ ସେ ଯୁଦ୍ଧ କରନ୍ତି, କଳିଙ୍ଗ ଯୁଦ୍ଧରେ, ସେ ତାଙ୍କର ମନୋଭାବ ବଦଳି ଯାଇଥିଲା। ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଆଉ ଧର୍ମାଶୋକରେ ପରିଣତ ହୋଇଥିଲେ। ଯେଉଁ ଓଡ଼ିଆ ଜାତି ତାହାର ବୀରତ୍ୱ ଯୋଗୁଁ ଏ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥିଲା, ସେଇ ସଂସ୍କୃତି ହେଉଛି ମହାନ ଓଡ଼ିଆ ସଂସ୍କୃତି, ଓଡ଼ିଶାର ସଂସ୍କୃତି। ତେଣୁ ଏହି ମହାନ ଓଡ଼ିଶାର ସଂସ୍କୃତିରେ ରହିଛି ସେମାନେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଏହି ବସୁଧାକୁ, ବସୁଧୈବ କୁଟୁମ୍ବକମ୍, ଏହି ନୀତି ଉପରେ ଆଧାରିତ। ସାରା ବିଶ୍ୱକୁ, ସାରା ପୃଥିବୀକୁ ସେ ଗୋଟିଏ ପରିବାର ବୋଲି ଭାବନ୍ତି। ଆଉ ସେଇ ପରିବାରର ମଙ୍ଗଳ କାମନା, ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ହେଉଛି ମୂଳ ଆଦର୍ଶ। ଓଡ଼ିଆମାନେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କାହିଁକି ନା ସମାଜର ମଙ୍ଗଳ କାମନା ନିମନ୍ତେ। କିଏ ଶାକ୍ତ, କିଏ ଶୈବ, କିଏ ଗାଣପତ୍ୟ, କିଏ ସର୍ବୋପରି ଜଗନ୍ନାଥ ଆରାଧନାରେ ସେମାନେ ଓଡ଼ିଶାର ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରି ଆସିଛନ୍ତି। ଓଡ଼ିଶା ଓଡ଼ିଆମାନେ ସେମାନେ ତାଙ୍କର ସବୁ କାର୍ଯ୍ୟରେ କ'ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବାରେ ସେମାନେ ବିଶ୍ୱାସ କରନ୍ତି। ସମଗ୍ର ବିଶ୍ୱକୁ ଏଇ ସଂସ୍କୃତି ଦେଇଛି କ'ଣ ନା ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ସେ ଦେଖାଇଛି ରାସ୍ତା ସମସ୍ତଙ୍କୁ, ଆମ ଭିତରେ ସ୍ନେହ, ପ୍ରେମ, ମମତା କିଭଳି ଭରି ରହିଛି ଏବଂ ଏଇ ମାନବୀୟ ଗୁଣରେ ଆମେ ଅନ୍ୟକୁ ନିଜ ପାଖରେ, ଅନ୍ୟ ଉପରେ ଆମେ ଅନ୍ୟକୁ ପ୍ରଭାବିତ କରିପାରିବା ବା ସମସ୍ତଙ୍କ ମନକୁ ଆମେ ଜିଣିପାରିବା। ମନରେ ଯଦି ଆମର ଭଲ ଭାବନା ଥିବ, ଯଦି ଆମର ସତ୍ ଚିନ୍ତା ଥିବ, ଆମେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଜୟ କରିବା। ଏହି ଭାବନା ଓଡ଼ିଆମାନଙ୍କ ନିକଟରେ ଦେଖାଯାଏ। ତେଣୁ ଓଡ଼ିଶାର ସଂସ୍କୃତି ହେଉଛି ମହାନ ସଂସ୍କୃତି। ସେ ନିଜର ଆପଣାର, ଅର୍ଥାତ୍ ନିଜର ସ୍ୱତନ୍ତ୍ର ଆଦର୍ଶ ପରମ୍ପରାକୁ ନେଇ ସେ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି।